प्रेमर चुंबकीय शक्ति अमाप। प्रथमे कथा हेउ हेउ दुहे दुहिंकर स्वभावकु आदरी नै प्रेम करिबा स्वप्न देखिले। स्वप्नरे बुढ़ियाणी जाल परी अनेक अनेक कथा हेले। शेषरे जीवनसाथी हेबा पई दृढ़ परिकर। कटकणा हेउ कि नेपाल भारत बिवाद हेउ, एसबु कथा तांको मनकु छुइनी। प्रेमर नाटकीय घटना परे जीवनसाथी होइछन्ति प्रेमी जुगल। बालेश्वर जिला खैरा ब्लक गोलिया पंचायतर सरपंच ओ तांको स्वामीको प्रत्यक्ष सहयोगरे एही प्रेमी जुगल सात जन्मकु साथी होइ बिवाह कार्य सारिछन्ति। घटना सम्पर्करे आसिबा बालेश्वर जिला खैरा ब्लक गोलिया ग्रामर खिरोसियल बम्बेरे रही कार्य करुथिला बेले सेठारे कार्य करुथिबा जने 23 वर्षिया नेपाल काठमांडू अंचलर युवती प्रणीसांक सह भल पाइबा संपर्क गढ़ी उठिथिला। एही युवती प्रणीसा तांकर भिनेई भौणीक घरे रहुथिले बम्बेरे। गत मार्च मासरे लॉकडाउन हेबा फळरे प्रणीसांक भिनेई भौणी निज देशकु पळाइ जाइथिले। एपटे सात जन्मकु साथी हेबा पई देइथिबा प्रतिश्रुति पई खिरोद प्रणीसाकु नेइ ओडिसा पळाइ आसिले। कोरोना कटकणा जोगु ତାଙ୍କର ବିବାହର ସ୍ୱପ୍ନ ଘୁଞ୍ଚି ଚାଲିଲା। ଏହି ପ୍ରେମୀ ଯୁଗଳ ଗୋଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରହିଲେ। ସରପଞ୍ଚ ପୁଷ୍ପଲତା ଘଡ଼େଇ ଓ ତାଙ୍କର ସ୍ୱାମୀ ସମ୍ପଦ ଘଡ଼େଇ TMC ସେଣ୍ଟରରେ ତାଙ୍କର କଥା ଶୁଣିଲେ। 14 ଦିନ ସଙ୍ଗରୋଧ କେନ୍ଦ୍ରରେ ସମୟ ବିତାଇବା ପରେ ଖଇରା ଥାନା IIC ଓ BDO ପରାମର୍ଶ କ୍ରମେ ଗତ ଶୁକ୍ରବାର ଦିନ ଗ୍ରାମ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସରପଞ୍ଚ ଓ ତାଙ୍କର ସ୍ୱାମୀ କନ୍ୟାଦାନ କରିଛନ୍ତି। ଲକଡାଉନ ପଡ଼ିଛି ତ ଯାଇ ହେଉନି ତାଙ୍କ ଘର ତ ସେଠୁ ସେ ତାଙ୍କ କଲିକତା ଗଲେ ତାଙ୍କ ଶ୍ୱଶୁର ନା ତା ବାପ ଠିକ ଗଲେ ତ ସିଏ ଯାଇକି ବାହାଘର ହେଲା। ସେ ତ ନେପାଳ ଝିଅ ହିନ୍ଦୁ ରୀତିନୀତି ହିସାବରେ ବାହାଘର ହେଲା, ସେ କେମିତି କ'ଣ ସେଟା ଗ୍ରହଣ କରୁଛନ୍ତି? ସେ ଆମେ ତାଙ୍କୁ ଫୋନ୍ କରିଥିଲୁ, ତାଙ୍କ ବାପ ମା ସାଙ୍ଗରେ ବି କଥା ହେଇଥିଲୁ। ନାଇଁ ଝିଅ କେମିତି କ'ଣ ଗ୍ରହଣ କରୁଛି ରୀତିନୀତି? ଝିଅ ସେଟା ତ ଦେଖ, ସେ ଆମକୁ କଥାବାର୍ତ୍ତା ଆମର ଭଲ ଲାଗେ ଯେ ତା ଭଉଣୀ ସାଙ୍ଗରେ, ତା ବାପ ମା ସାଙ୍ଗରେ ବି ଆମେ ଜଣେଇଛୁ। ଟିକେ ମ୍ୟାଡ଼ାମ୍ କହିବେ, ପରିଚୟ ଦେବେ ଟିକେ? ଆଚ୍ଛା, ଆଜି ଯେଉଁ ବିବାହର କଲେ କେମିତି କ'ଣ କଲେ? ଗୋଟେ ବିଦେଶିନୀ ସହିତ ଗୋଟେ ଓଡ଼ିଆ ଯୁବକର ବିବାହର ହେଲା, କ'ଣ ଟିକେ କହିବେ? ତ ସେ ଆମ ଗାଁର ଜଣେ ଓଡ଼ିଆ ଯୁବକ ଗୋଟେ ନେପାଳ ଝିଅକୁ ନେଇ ପଳେଇ ଆସିବାର ଶୁଣିବାକୁ ପାରିଲି, ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ମୁଁ ଆଗ୍ରହ କଲି ଯେ ସେମାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର କରି ଗାଁରେ ଫେରାନ କରିବି, ତେଣୁ ମୋ ଆଗ୍ରହ ସହକାରେ ମୁଁ ଗ୍ରାମବାସୀଙ୍କୁ ଜଣାଇଲି, ପୋଲିସ ଷ୍ଟେସନରେ ଜଣାଇଲି, ସବୁ ଜଣାଇଲା ପରେ ମୁଁ ଆଜି ତାଙ୍କୁ ରାମଦେବତୀ ନିକଟରେ ବାହାଘର କରିବି। ବାହାଘର ସମସ୍ତ ଖର୍ଚ୍ଚ କେମିତି କ'ଣ? ବାହାଘର ସମସ୍ତ ଖର୍ଚ୍ଚ ମୁଁ ନିଜେ ବହନ କରିଛି। କେମିତି ଲାଗୁଛି ଆଜି ଗୋଟେ ବିଦେଶିନୀକି ଆପଣ ଗାଁରେ ପାଇଲେ ସମସ୍ତେ, କେମିତି କ'ଣ ଥିଲା ପରିବେଶ, କେମିତି କ'ଣ ଥିଲା? ଗାଁ ପରିବେଶ ଆଜି ବହୁତ ସହଯୋଗ କରିଛନ୍ତି, ସମସ୍ତ ଗ୍ରାମବାସୀମାନେ ମୋତେ ସହଯୋଗ କରିଛନ୍ତି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି ବ୍ୟବହାର କରିବା କଥା ମୁଁ ସେମିତି ଜଣେ ସରପଞ୍ଚ ଭାବେ ସମ୍ପଦ ଘୋଡ଼େଇ ମୁଁ। ଆଚ୍ଛା, ଆଜି ଯେଉଁ ଆପଣ ଗୋଟେ ନେପାଳ ଝିଅକୁ ନିଜ ଝିଅ କରିକି ବିବାହର କଲେ, ତ କେମିତି କ'ଣ ଆପଣ କଲେ, କେମିତି କ'ଣ ଥିଲା ଏସବୁ ଜିନିଷ ଟିକେ କହିବେ? 2020 ସେମାନେ ପରସ୍ପରକୁ ଭଲ ପାଇକି ବମ୍ବେରୁ ଆସିକି ଗୁଳିଆ DP ଅଫିସ୍ ପାଖରେ ପହଞ୍ଚିଲେ।
ହଠାତ୍ କିଛି ଖବର ନଥିଲା ଯେ ସେ ଗୋଟେ ଝିଅ ଆଣିଛି ବୋଲି। ତା ବାପା ଆସି ମୋ ପାଖରେ ପହଞ୍ଚିଲେ, ପହଞ୍ଚିକି ତାକୁ ମୁଁ ଯେଉଁ PMC ସେଣ୍ଟର ଥିଲା ମୋର ଗୁଳିଆ ଭିତରେ ମୁଁ ସେଠି ରଖିଲି। 15 ଦିନ ରହିଲା ପରେ ସେ ଏଠୁ ରିଲିଜ୍ ହୋଇଯିବା କଥା, କିନ୍ତୁ ତା ବାପା ମାଆ ଯେହେତୁ ଗୋଟେ ବାହାର ଦେଶରୁ ଝିଅ ଆଣିଛି ସେ ବାହାଘର କରିପାରିବେନି। ମୋତେ ସହାୟତା ଲୋଡ଼ିଥିଲେ ଯେ ମୋର ସାହାଯ୍ୟରେ ସେ ଝିଅଟିକୁ ସେ ବାହାଘର କରିବେ ବୋଲି ପ୍ରସ୍ତାବ ମୋତେ ଦେଲେ। ତାପରେ ମୁଁ କ୍ୱାରେଣ୍ଟାଇନ୍ରୁ ବାହାରିଲା ପରେ ଆଜି ଗୋଟେ ଦିନ ଧାର୍ଯ୍ୟ କରି ଆମ ଗ୍ରାମ ଦେବତୀ ମାଆ ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ଧର୍ମ ନୀତିରୀତି ସଂସ୍କୃତିକୁ ବଜାୟ ରଖି COVID-19ର ସୋସିଆଲ୍ ଡିଷ୍ଟାନ୍ସକୁ ମ୍ୟାନେଜ୍ କରି ମିନିମମ୍ ଯେତିକି ଗୋଟେ ବାହାଘର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ 50-60 ଜଣ ଭିତରେ ଲୋକ ରଖି ବ୍ରାହ୍ମଣମାନଙ୍କୁ ଡାକି ବିନା ଆଡ଼ମ୍ବର ବିନା ପ୍ରୋସେସନ୍ରେ ଆଚ୍ଛା, ଯେଉଁ ନେପାଳ ଗୋଟେ ଝିଅକୁ ଆପଣ କରିଛନ୍ତି ବାହାଘର ଆଜି କରିଛନ୍ତି, ତ ହେଉଛି କେମିତି କ'ଣ ସରକାରଙ୍କ ନିୟମ ଗୋଟେ କ'ଣ କେମିତି କ'ଣ କଲେ କାହାକୁ ଏ ବିଷୟରେ ଜଣେଇଲେ କେମିତି? ସରକାର ନିୟମ ଅନୁସାରେ ମୁଁ ପ୍ରଥମେ ଖଇରା ପୋଲିସ୍ ଷ୍ଟେସନକୁ ପୁଅର ବାପା ସହିତ ଲିଖିତ ଭାବେ ଜଣେଇଛି। ତାପରେ ଆମର ତାଙ୍କର ଯେଉଁ ବାପା ମାଆ ଅଛନ୍ତି ତାଙ୍କ ସହିତ ବାଇ ଟେଲିଫୋନ୍ରେ ମୁଁ କଥା ହେଇଛି। ସେମାନେ ସମସ୍ତଙ୍କୁ ସମ୍ମତି ଦେଲା ପରେ ଝିଅର ଏଜ୍ ପ୍ରୁଫ୍ ଦେଖିଲି, 23+ ଏଜ୍ ହୋଇଛି, ଏବଂ ସେ ପାସପୋର୍ଟ ମଧ୍ୟ ନେଇକି ଆସିଛନ୍ତି। ସମସ୍ତ ଜିନିଷ ଜାଣିକି ପରାମର୍ଶ କରିକି ତାପରେ ବାହାର କରିବା ପାଇଁ ନିଷ୍ପତ୍ତି ନେଲି।